ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକ ଆନୁକୂଲ୍ୟରେ 6 ତାରିଖ ଅନୁଷ୍ଠିତ ହୋଇଛି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର। ବ୍ଲକ ପ୍ରଶାସନ ତରଫରୁ ସମସ୍ତ କର୍ମଚାରୀ ଏବଂ ସ୍ୱାସ୍ଥ୍ୟ ବିଭାଗର ଆଶାକର୍ମୀମାନେ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା ଭିନ୍ନକ୍ଷମ ମାନଙ୍କ ନାମ ପଞ୍ଜୀକରଣ କରାଯାଇଛି। ଆବଶ୍ୟକ ଅନୁସାରେ ସମସ୍ତ ଭିନ୍ନକ୍ଷମଙ୍କୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବାକୁ ସରକାର ବଦ୍ଧପରିକର। ରିପୋର୍ଟ ଲେଖା ହେଲା ବେଳକୁ 32 ମହିଳା ପୁରୁଷ 112 ଜଣ ଭିନ୍ନକ୍ଷମଙ୍କର ନାମ ପଞ୍ଜୀକରଣ କରାଯାଇଥିଲା। ଧୀରେ ଧୀରେ ପଞ୍ଜୀକରଣ ସଂଖ୍ୟା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ବ୍ଲକ ପ୍ରଶାସନ ପକ୍ଷରୁ ସରକାରଙ୍କର ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ।